ପୁଅମାନେ ବି କାନ୍ଦିଥାନ୍ତି। ପୁଅମାନଙ୍କ ପାଖରେ ବି ହୃଦୟ ଥାଏ, ଯାହାକି ଭାଙ୍ଗିଗଲା ପରେ ସେ ବି ତାକୁ ସମ୍ଭାଳିବାକୁ ଚେଷ୍ଟା କରିଥାନ୍ତି। ଯିଏ ବିନା ସ୍ୱାର୍ଥରେ ଭଲ ପାଇଥାଏ ଆଉ ଯାହାର ହୃଦୟ ସଫା ହୋଇଥାଏ। ସବୁ ପୁଅ ଗୋଟିଏ ପରି ହୋଇନଥାନ୍ତି। କିଛି ପୁଅ ସତରେ ବହୁତ ଭଲ ପାଇଥାନ୍ତି। ଯେବେ ତାଙ୍କୁ କଷ୍ଟ ହୋଇଥାଏ ସେ କାହାକୁ କୁହନ୍ତିନି। ସମସ୍ତଙ୍କ ପାଇଁ ପ୍ରେମ ଟାଇମ୍ ପାସ୍ ହୋଇନଥାଏ। କିଛି ଲୋକ ସତରେ ଜୀବନ ସାରା ସାଥିରେ ରହିଥାନ୍ତି। ସମସ୍ତଙ୍କ ପାଇଁ ପ୍ରେମ ମଜାକ ହୋଇନଥାଏ। ହଁ, ପୁଅମାନେ ଯେବେ ଭଲ ପାଇ ବସନ୍ତି ତ ସେ ଅଧିକ ଏକ୍ସାଇଟମେଣ୍ଟ ହୋଇଯାଆନ୍ତି, ଯେତେବେଳେ ତାଙ୍କୁ ଏମିତି ସାଥିଟିଏ ମିଳିଯାଏ ଯାହାକୁ ସେ ମନେ ମନେ ଖୋଜୁଥାନ୍ତି। ତ ସେତେବେଳେ ସେ ତାଙ୍କ ସେଲ୍ଫ ରେସ୍ପେକ୍ଟକୁ ଅଣଦେଖା କରିଦିଅନ୍ତି। ଆଉ ଯେବେ ସେ ସାଥିଟି ଚାଲିଯାଏ ତ ପୁଅଟିର ହୃଦୟ ଭାଙ୍ଗି ଚୁରମାର ହୋଇଯାଏ। ସେ କାହାକୁ କଷ୍ଟ ଦେଖେଇ ପାରନ୍ତିନି ନା କାହାକୁ କହିପାରନ୍ତି। ବାସ୍ ଉପରେ ହସୁଥିଲେ ବି ଭିତରେ ଭିତରେ ସେ ବହୁତ କାନ୍ଦିଥାନ୍ତି। ବିରହରେ ଜଳିବାର କଷ୍ଟ କେତେ ଯଦି ଜାଣିବାକୁ ଚାହୁଁଛ ତେବେ ତାକୁ ପଚାର, ଯାହା ପାଖରେ ନମ୍ବର ତ ଅଛି ହେଲେ ସେ କଲ୍ କରିପାରନ୍ତିନି।